ଜୀବନ ପଛେ ଯାଉ କିନ୍ତୁ ସୋସିଆଲ ମିଡିଆରେ ଫଲୋଅର୍ ସଂଖ୍ୟା ବୃଦ୍ଧି ପାଉ। ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ କରି ରାତାରାତି ଷ୍ଟାର ହେବାର ନିଶା। କେତେବେଳେ ଚଳନ୍ତା ବାଇକ୍ରେ ରିଲ୍ସ କରି ଜୀବନ ଗଲାଣି ତ ପୁଣି କେତେବେଳେ ପାହାଡ଼ ଉପରୁ ଖସି ଲୋକେ ରକ୍ତାକ୍ତ ହେଲେଣି। ବିପଦ ସଂକୁଳ ଅବସ୍ଥାରେ ରିଲ୍ସ କରି ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଓଡ଼ିଶା ପୁଲିସ ଟ୍ୱିଟ୍ କରିଦେଲେ ସଚେତନତା ବାର୍ତ୍ତା, ରିଲ୍ସ କରିବା ଲାଗି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଏବେ ରିଲ୍ସ ଜମାନା, ଇନଷ୍ଟାଗ୍ରାମରେ କିଭଳି ରିଲ୍ସ ବା ଭିଡ଼ିଓ କଲେ ଫଲୋଅର୍ସ ବଢ଼ିବେ ସେଥିପାଇଁ ୟୁଜର୍ସମାନେ ନିଜ ଜୀବନକୁ ବିପଦରେ ପକାଇ ରିଲ୍ସ କରୁଛନ୍ତି। ପୂର୍ବରୁ ଏମିତି ଅନେକ ଲୋକଙ୍କ ଜୀବନ ଯାଇଛି। ରିଲ୍ସ କରିବା ନିଶାରେ ସମୁଦ୍ରରେ ଭାସିଯିବା ଘଟଣା ହେଉ କିମ୍ବା ଟ୍ରେନ୍ ଉପରେ ଛିଡ଼ା ହୋଇ ଫଟୋ ଉଠାଇବା ଘଟଣା ହେଉ, ବିଶେଷକରି ଯୁବପିଢ଼ି ଅଧିକ ମାତ୍ରାରେ ରିଲ୍ସ ନିଶାରେ ବାୟା ହେଉଛନ୍ତି। ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଅପଲୋଡ୍ କରିବାରେ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଫଟୋ ଉଠାଇବା କିମ୍ବା ରିଲ୍ସ କରିବାର ଅର୍ଥ ନିଜ ଜୀବନକୁ ବାଜି ଲଗାଇବା ସହ ସମାନ। ଏନେଇ ଓଡ଼ିଶା ପୁଲିସ ପକ୍ଷରୁ ବାରମ୍ବାର ସଚେତନତା କରାଯାଉଛି। ପୁଣି ଥରେ ଓଡ଼ିଶା ପୁଲିସ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସତର୍କ କରାଯାଇଛି, ରିଲ୍ସ କରିବା ଲାଗି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଏମିତିକି ରିଲ୍ସ କରିବା ନିଶାରେ ଜନ୍ମଦିନରେ ବି କେକ୍ କାଟିବା ଲାଗି ଧାରୁଆ ଖଣ୍ଡା ବ୍ୟବହାର କରାଯାଉଛି। ଲୋକ ବାହନ ଚଲାଇବା ସମୟରେ ରିଲ୍ସ କରୁଛନ୍ତି, ୟା ଏମିତି ଡେଞ୍ଜରସ୍ ଜାଗାରେ ଛିଡ଼ା ହେଇକି, ଯେମିତି ପର୍ବତ ଉପରେ ୟା ହାଇଟ୍ ଉପରେ, ସେସବୁ ଜାଗା ଉପରେ ଛିଡ଼ା ହେଇକି ରିଲ୍ କରୁଛନ୍ତି। ଆଉ ଇଏ ଗୋଟେ ପ୍ରକାରର ମାନେ ସେ ଥ୍ରିଲ୍ ରହୁଛି, ପରନ୍ତୁ ବେଳେବେଳେ ଅଘଟଣ ଘଟିଯାଉଛି। ଆଉ ଆମେ ନା ଚାହିଁଥିବେ ଭାବିନଥିବେ ଏମିତି ସିଚୁଏସନ୍ କ୍ରିଏଟ୍ ହୋଇଯାଉଛି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ସଚେତନ କରିବାକୁ ଚାହିଁବି। ଆମେ ବି ଟାଇମ୍ ଟୁ ଟାଇମ୍ ଆଗରୁ ବି ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡଲ୍ସରୁ ଆମେ ମେସେଜ୍ ଦେଇଛୁ ସମସ୍ତଙ୍କୁ, କି ଆପଣମାନେ ସୋସିଆଲ ମିଡ଼ିଆ ଆକ୍ଟିଭିଟି ଯେଉଁ ବି କରୁଛନ୍ତି ନିଜକୁ ଆଗେ ସେଫ୍ ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ଆପଣଙ୍କର ଆଖେପାଖେ ଦେଖନ୍ତୁ, ଅନ୍ୟ କୌଣସି ଲୋକ ୟା ଆପଣଙ୍କର କିଛି କ୍ଷତି ହେବା କଥା ନାହିଁ, ଆଉ ସେସବୁ ଦେଖିକି ଯାହା ସୋସିଆଲ ମିଡ଼ିଆ ଆକ୍ଟିଭିଟି କରିବା କଥା ଆପଣ କରନ୍ତୁ। ଆପଣ ନଜର କରିଥିବେ ଅନେକ ସମୟରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ସମୟରେ ରିଲ୍ସ କରିବାକୁ ଭୁଲନ୍ତି ନାହିଁ ଅନେକ ବ୍ୟକ୍ତି। ଏହି କିଛିଦିନ ତଳେ ଆପଣ ଦେଖିଥିବେ ପୁରୀ ନିମାପଡ଼ା ଅଞ୍ଚଳର ଜଣେ ସରପଞ୍ଚଙ୍କ ମୁଣ୍ଡ ଉପରେ ଟ୍ରକ୍ ଚକା ଚଢ଼ିଗଲା, ଆଉ ଘଟଣାସ୍ଥଳରେ ହିଁ ତାଙ୍କ ଜୀବନ ଚାଲିଗଲା। ପରେ ଜଣାପଡ଼ିଲା କି ବାଇକ୍ରେ ଯିବାବେଳେ ମ୍ୟାଡ଼ାମ୍ କୁଆଡ଼େ ରିଲ୍ସ କରୁଥିଲେ। ତେବେ ରିଲ୍ସ କରିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ନିଜ ଜୀବନକୁ ବାଜି ଲଗାଇ କରନ୍ତୁ ନାହିଁ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।